ଇଏ ମହାଜନୀ କାରବାରର ଗୁମର କଥା। ସୁଧ ସୁଧ ହୋଇ ଶେଷରେ ନେଇଗଲା ଜୀବନ। ଟଙ୍କା ପାଇଁ ଚାଷୀଙ୍କୁ ବିଷ ପିଆଇ ଦେଲା ମହାଜନ। ମହାଜନ ସୁନାଧରଙ୍କ ନାଁରେ ସାଂଘାତିକ ଅଭିଯୋଗ। ଘରକୁ ଆସି ବାଇକ୍ରେ ବସାଇ ନେଲେ, ବିଷ ପିଆଇ ବିଲରେ ଫିଙ୍ଗିଦେଲେ। ଏବେ ବି ଗାଁ ଗାଁରେ ଚାଲିଛି ମହାଜନୀ କାରବାର। ଏହା କୌଣସି ଚଳଚ୍ଚିତ୍ରର କାହାଣୀ ନୁହେଁ, ବରଂ ସତରେ ଗାଁ ମହାଜନ ନିର୍ଯାତନାର କରୁଣ ପରିଣତି ଦେଖିଲେ ଆପଣ ତାଟକା ହୋଇଯିବେ। ବରଗଡ଼ ଜିଲ୍ଲା ଭେଡେନ୍ ଥାନା ସାଲେବାଲି ଗାଁର ଜଣେ ଚାଷୀଙ୍କ ମୃତ୍ୟୁ ହେବା ପରେ ଖୋଲିଛି ମହାଜନୀ କାରବାରର ଗୁମର କଥା। ଇଏ ହେଉଛନ୍ତି ଭେଡେନ୍ ଥାନା ଅନ୍ତର୍ଗତ ସାଲେବାଲି ଗାଁର 47 ବର୍ଷୀୟ ଚାଷୀ ସାଧୁ ସାହୁ, ଯାହାଙ୍କ ମୃତ୍ୟୁ ମାମଲା ଏବେ ଭିନ୍ନ ମୋଡ଼ ନେବାରେ ଲାଗିଛି। ସାଧୁ ମହାଜନର ଟଙ୍କା ପରିଶୋଧ ନ କରିବାରୁ ତାଙ୍କୁ ପ୍ରଥମେ ନିର୍ଯାତନା ଉପରେ ବିଷ ପିଆଇ ବିଲରେ ଫିଙ୍ଗି ଦେଇଥିବା ଥାନାରେ ଅଭିଯୋଗ କରିଛନ୍ତି ପରିବାର। କାଲି ସନ୍ଧ୍ୟାରେ ସୁନାଧର ସାଧୁଆ ମହାଜନ ଯେନ୍ଟାକି ଘରକେ ଆସିଥିଲା, ମୋର ବାପାକୁ ଘିଚିକିରି ବାଇକ୍ରେ ପରେ ବସେଇକରି ନେଇଥିଲା। କାଙ୍କଣା କହିଲା କାଙ୍କଣା ନେ, ମୋର ବାପା ଘରକେ ନା ଫେରି ରାତି। ତାର୍ପରେ ଯେତେବେଲେ ଆମେ ଖୋଜାଖୋଜି କଲାବେଳେ କ୍ଷେତେ ନେଇକରି ପକେଇ ନେଇଥିଲା। କ୍ଷେତେ ଯେତେବେଳେ ପକେଇଥିଲା ଆପଣଙ୍କ ବାପା କେନ୍ତା ଅବସ୍ଥାରେ ଥିଲେ? ତାପରେ ମୋଟରସାଇକେଲରେ ବସିକରି ବରପାଲି ହସ୍ପିଟାଲ ନେଲୁ। ବରପାଲି ହସ୍ପିଟାଲ ବୋଲା ବରଗଡ଼ ନିଅ ବୋଲି ବରଗଡ଼ ନେଲୁ। ବରଗଡ଼ ପରେ ତାହାରୁ ବୁର୍ଲା ନିଅ ବୋଲି ବୁର୍ଲା ନ ତାହାରୁ ମୃତ୍ୟୁ ବିଜୟ ଆଜ୍ଞା ତାହାକୁ ଫାଶୀ ହଉ ସୁନାଧର ମହାଜନ ଯେନ୍ଟାକି ତାଙ୍କୁ ନିଏ ଦରକାର। ଖବର ମୁତାବକ ସୋମବାର ସନ୍ଧ୍ୟାରେ ଚାଷୀ ସାଧୁଙ୍କ ଘରକୁ ମହାଜନ ସୁନାଧର ସାଧୁଆ ଓ ଶିଶିର ପ୍ରଧାନ ଆସି କୀଟନାଶକ ସାର ବକେୟା ଟଙ୍କାକୁ ଆଧାର କରି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ଏହାପରେ ଏକ ବାଇକ୍ରେ ସାଧୁଙ୍କୁ ସାଙ୍ଗରେ ବସାଇ ନେଇଯାଇଥିଲେ। ସାଧୁ ଆଉ ଘରକୁ ନ ଫେରିବାରୁ ପରିବାର ଲୋକେ ଚାରିଆଡ଼େ ଖୋଜାଖୋଜି କରିଥିଲେ। ପରେ ବିଳମ୍ବିତ ରାତିରେ ତାଙ୍କୁ ବିଲରୁ ମୁର୍ମୁଷୁ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଚିକିତ୍ସା ପାଇଁ ତାଙ୍କୁ ପ୍ରଥମେ ବରପାଲି, ବରଗଡ଼ ଓ ପରେ ବୁର୍ଲା ବଡ଼ ଡାକ୍ତରଖାନାକୁ ନେଇଥିଲେ, ମଧ୍ୟ ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ଏ ଘଟଣାକୁ ନେଇ ମଙ୍ଗଳବାର ଭେଡେନ୍ ଥାନା ସମ୍ମୁଖରେ ଶବ ରଖି ଧାରଣାରେ ବସିଥିଲେ ପରିବାର ବର୍ଗ, ସମ୍ପର୍କୀୟ ଓ ଗ୍ରାମବାସୀ। ଏପରିକି ସାଧୁଙ୍କୁ ସାଙ୍ଗରେ ଜୋର ଜବରଦସ୍ତ ନେଇଥିବା ମହାଜନ ସୁନାଧର ସାଥୁଆ ଓ ଶିଶିର ପ୍ରଧାନ ଏବେ ଫେରାର ଥିବାରୁ ତାଙ୍କୁ ଗିରଫ କରିବା ପାଇଁ ଦାବି କରିଥିଲେ। କଣ ଅସୁବିଧା ହେଉଛି? ଟଙ୍କା ଲକ୍ଷେ ଖାଲି ଆଣିଥିଲୁ ଯେ ସେଟା କଣ ତୋର କହି ନେଇଛି କେତେ କଣ ତୋର ସୁଧ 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 ମୂଳ ସୁଧ ସୁଧ କରି 3 ଲକ୍ଷ କହି ନେଇଛେ। ହେ ସୁନାଧର କହି ନେଇଛେ, ହେଦିନ ମହାଜନ ହଉଛେ, ମହାଜନ ହଉଛେ ସୁନାଧର କଣ ତୋର ସୁଧ ସୁଧ ନେଇକିରି ମହାଜନ ହଉଛେ। ଟଙ୍କା ଲକ୍ଷେ ତୁ ସୁଧ ସୁଧ ମହାଜନ ହଉଛେ ସୁନାଧର ଲକ୍ଷେ ଟଙ୍କା ଯେ ହେନ୍ତି ଟଙ୍କା କହି ନେଇଛେ ଗୋ। ଲକ୍ଷେ ଟଙ୍କା ଖାଲି ଆଣିଥିଲୁ ସେଟା ଖାଲି ନେଇ ଦେଇ 2 ବରଷ ଯେ ହେନ୍ତି ଟଙ୍କା କହି ନେଇଛେ। 2 ବରଷ ଖାଲି ନେଇ ଦେଇ ଗୋ ଏମିତି ଟଙ୍କା କହି ନେଇଛେ। ଖାଲି ଉଷ ଖ ଦେଇଥିଲୁ ଉଷ ଖ ଦେଇଥିଲୁ ବୋଲେ ତାନ ସାର ଉଷ ଆଣିଲି ଲେନ୍ଦେନ୍ କରୁଥିଲା ସୁନାଧର ସାଥ ବୋଲେ 30-35 ହଜାର ଟଙ୍କା ହେଇଥିଲା। ଇ ଧୀରା ଧୀରା ସୁଇତେଲ ସୁଇତେଲ ଯାଉଛେ ସେଟା, ଆରୁ ସେଟା କେଭେ ନା କାଟବାର୍। ସେଟା ନେତେଲ ଯାଉଛେ ନା କାଟବାର୍, ସେ 1-2-3 କରୁଛେ ଏହା 3 ଲକ୍ଷ ଟଙ୍କା ବନେଇ ନେଇଛେ ସେଟା। ବୋଲେ ଆସିକରି ଘରକେ ସେ ଧମକା ଚମକା କରିକରି ତାହାକେ ନେଇ 7 ଦିନ ଭିତରେ ଗ୍ୟାରେଣ୍ଟି ତାହାକେ ମୁଇଁ ଧର୍ମି ବାହାରିଲା। ଆର୍ ଯଦି ନା ନା ଧରିପାର୍ମା ତାପରେ ଫେର୍ ତାପରେ ତୁମେ ତାହାକେ ଗାନୁ ତାର କେଚକେଚା ବି କରିପାର, ତାପରେ ଯେନ୍ଟା ହଉ କର୍ମା ଫେରିବ ବୋଲିକି ସେ କହିଲା। ଏପଟେ ଘଟଣାକୁ ନେଇ ଭେଡେନ୍ ବ୍ଲକ କୃଷକ ସଂଗଠନ ମଧ୍ୟ ଉଦ୍ବେଗ ପ୍ରକାଶ କରିଛି। ଗାଁ ମହାଜନ ସୁନାଧର ପାଖରୁ ସାର ଓ କୀଟନାଶକ ଧାର ସୂତ୍ରରେ ନେଇଥିଲେ, 2 ଏକର ଜମିରେ ଚାଷ କରିଥିଲେ। ମହାଜନ ମନମୁଖୀ ସୁଧ ବଢ଼ାଇବା ସହ ମାନସିକ ନିର୍ଯାତନା ଦେଇ ଆସୁଥିଲେ। ଘରୁ ଉଠାଇ ନେଇ ଗାଳିଗୁଲଜ କରିଥିବାରୁ ଅତ୍ୟାଚାର ସହି ନପାରି ସାଧୁ ଆତ୍ମହତ୍ୟା କରିଥାଇପାରନ୍ତି, ଫଳରେ ଏହାର ଉଚିତ ତଦନ୍ତ ସହ ମହାଜନୀ କାରବାର ବନ୍ଦ କରିବାକୁ ଦାବି କରିଛନ୍ତି ଚାଷୀ ନେତା ରମେଶ ମହାପାତ୍ର। ଯେନ୍ ସାଧୁ ସାହୁଙ୍କର ଆତ୍ମହତ୍ୟା କଥା ଶୁଣବାର୍କେ ପାଇଲୁ ବହୁତ ଦୁଃଖ ଲାଗୁଛେ। ମହାଜନୀ କାରବାର ଦ୍ୱାରା ପୀଡ଼ିତ ପ୍ରତ୍ୟେକ ଗାଁର ଚାଷୀମାନେ ଆମେ ଦେଖବାର୍କେ ପାଉଛୁ। ସାରନୁ ଆରମ୍ଭ କରିକରି ମଞ୍ଜିରୁ ଆରମ୍ଭ କରିକରି ସେମାନେ ଯେନ୍ମାନେ ବ୍ୟବସାୟ କରୁଛନ୍ ସେମାନେ ଦେଉଛନ୍, ଆଉ ସୁଧା
जेन सुध नौजन बहुत चढ़ा दर नेबार लगे से चाषी मानक जेन उत्पादन मूल्य ठीक भाव नहीं पावर लगे से बिकला पर भी ताकि पुरुषोत्त कर नहीं पार्बार फलर से ऋणग्रस्त हो जमी छाड़ दादन खटी जाऊन परिशेष आत्महत्या करवार बगि घटना आम देखवार पाऊ आज जेन साधु साहू जेन आत्महत्या कर मारी दि जाइए सन्देहजनक हिसाब से आम मैंने उच्चस्तरीय तदंत करवार लगी दावी करुचुँ से दिन भी आमर जेन भेड़ेन थाना सामने शव पक आंदोलन करूँ मुई भी जाइली सब कलेक्टर रही लिखित भाव में देचन पाँच दिन भितर तदंत कर जे दोषी ताकि दंड दिजा परिवारवर्ग को जेनटा साज्य अच्छे सरकार तरफ दिजा बोलकर आम ये जगह गोटे कथा कहार लगी चाहूँ सरकार तरफ मंजी सार औषध लोन दौन आशेष जेन फसल आम उत्पादन करचित मूल्य न पाइबार लगे आज चाषी ऋणग्रस्त है चाषी चाष छाड़ लगे बाध्य हो बरगढ़ जिले में दिनकू दिन बढ़िवार लगी महाजनी कारबार आई महाजनी कारबार एवं गोटे गाँव रू अग गाँ को व्यापार लगी गत दुई दिन पूर्व भेड़ेन ब्लक सालेपाली ग्राम रू जे चाषी मृत्यु हाँपर पर लोके महाजनी विष पिई मारी अभोग करते कि घटना को नहीं पुलिस मुह खोल को नाराज बरगढ़ में कैमेरा पर्सन आदित्यों सह धर्मदत्त पाढ़ी ओडिशा रिपोर्टर।